ପିଲାମାନେ, welcome to my YouTube channel Information Bag। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବିଭିନ୍ନ ପ୍ରକାର ତ୍ରିମାତ୍ରିକ ବସ୍ତୁ ବିଷୟରେ ଜାଣିବା। ଗୋଲକ। ଗୋଲକର ଗୋଟିଏ ତଳ ଅଛି। ଏହାର ଶୀର୍ଷବିନ୍ଦୁ ନାହିଁ କି ଧାର ନାହିଁ। ପିଲାମାନେ, ତୁମେମାନେ ବଲ୍ ଦେଖିଛ, କମଳା ଲେମ୍ବୁ ଦେଖିଛ, ବିଭିନ୍ନ ପ୍ରକାରର ଗୋଲକ ରହିଅଛି। ସେହିପରି ଆମେ ଆଲୋଚନା କରିବା ସମଘନ। ସମଘନର ଛଅ ଗୋଟି ପାର୍ଶ୍ୱ, ଆଠଟି ଶୀର୍ଷ ଓ 12ଟି ଧାର ଅଛି। ଉଦାହରଣ ରୁବିକ୍ ଏବଂ ଲୁଡୁ ଗୋଟି। ସେହିପରି ଆୟତଘନ। ଆୟତଘନ ସମଘନ ପରି ମଧ୍ୟ ସମାନ। ଏହାର ଛଅ ଗୋଟି ପାର୍ଶ୍ୱ, ଆଠ ଗୋଟି ଶୀର୍ଷ ଓ 12 ଗୋଟି ଧାର ରହିଛି। ଉଦାହରଣ ଇଟା। ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କର। ଇଟାର ଜ୍ୟାମିତି ବାକ୍ସକୁ ଲକ୍ଷ୍ୟ କର। ସେହିପରି ଦିଆସିଲି ଖୋଳଟିକୁ ଲକ୍ଷ୍ୟ କର ଓ ଏକ କାଠ ବାକ୍ସଟିକୁ ମଧ୍ୟ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଆଲୋଚନା କରିବା ସିଲିଣ୍ଡର ବିଷୟରେ। ସିଲିଣ୍ଡରର ତିନି ଗୋଟି ପାର୍ଶ୍ୱ, ଦୁଇ ଗୋଟି ଧାର ଓ ଶୀର୍ଷବିନ୍ଦୁ ନାହିଁ। ପିଲାମାନେ, ଏ ଉଦାହରଣ ଗୁଡ଼ିକୁ ଦେଖ। ବାଲ୍ଟି, ବ୍ୟାଟେରୀ, ପାଣିପାତ୍ର। ସେହିପରି ଆମେ କୋନ୍ ବିଷୟରେ ଆଲୋଚନା କରିବା। କୋନ୍ର ଗୋଟିଏ ଶୀର୍ଷବିନ୍ଦୁ ରହିଛି, ଦୁଇ ଗୋଟି ପାର୍ଶ୍ୱ ରହିଛି ଏବଂ ଗୋଟିଏ ଧାର ମଧ୍ୟ ରହିଛି। ଦେଖୁଛ, ଏହା ଏକ ଆଇସ୍କ୍ରିମର ଖୋଳ। ଜୋକର ଟୋପି, ରାସ୍ତାରେ ଯିବାବେଳେ ସାଇଡ଼ରେ ଥିବା ସୂଚକ, ଏସବୁ ଗୋଟିଏ ଗୋଟିଏ କୋନ୍ର ଉଦାହରଣ। ପିଲାମାନେ, ପୁଣି ଥରେ ଦେଖ। ଆଇସ୍କ୍ରିମ୍, ଗାଜର ଓ ମୂଳା। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବ। Thank you.